ବିବାଦ ଘେରରେ ବଲିଉଡ କଣ୍ଠଶିଳ୍ପୀ ସୋରିନ ଭଟ୍ଟ ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ଏତଲା ପରେ ସୋରିନଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ। ମହିଳା ଥାନା ପୋଲିସ ସୋରିନଙ୍କ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ବଲିଉଡ ସହ ଓଲିଉଡ ଜଗତରେ ଦୀର୍ଘ ବର୍ଷ ଧରି ଗୀତ ଗାଉଛନ୍ତି ସୋରିନ ଭଟ୍ଟ, ହେଲେ ଜଣେ ଯୁବତୀଙ୍କ ଏତଲା ପରେ ସେ ଏବେ ବିବାଦ ଘେରକୁ ଆସିଯାଇଛନ୍ତି। କଟକରେ ଯୁବତୀଙ୍କ ସହ ସୋରିନଙ୍କ 2015 ମସିହାରେ ଭେଟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ 2017 ମସିହାରେ ସୋରିନ ବିବାହିତ ବୋଲି ଯୁବତୀ ଜଣକ ଜାଣିବାକୁ ପାଇଥିଲେ, ହେଲେ ସୋରିନ ସମ୍ପୃକ୍ତ ଯୁବତୀଙ୍କୁ ଧମକ ଚମକ ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ନେଇ ସେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଯୁବତୀଙ୍କ ଠାରୁ ସୋରିନ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ମୋର ଯାହା ବି ଅଭିଯୋଗ ରହିଛି ମୁଁ ପୋଲିସକୁ କହିବି, ଯାହା ବି ମୋର ଅଛି, ଯେମିତି ବି ଯାହା କିଛି ବି ଅଛି ମୁଁ ଆଲିଗେସନ୍ ଆଣିଛି, ମୁଁ FIR ଦ୍ୱାରା ଜଣେଇବି। ମୁଁ ମିଡ଼ିଆ ଏସବୁ ଜିନିଷରେ ମୁଁ କହିବା ପାଇଁ ଚାହୁଁନି। କେତେ ଦିନ ହେଲା ଆପଣ ସେ ନିର୍ଯାତନା ଦେଇଥିଲେ? ଏମିତି ସେ ଯାହା କିଛି ବି ଅଛି ମୁଁ ପୋଲିସକୁ ଜଣେଇବି ଆଜ୍ଞା। ସେଟା ସୋରିନ ଭଟ୍ଟ ଯୁବତୀଙ୍କ ଏତଲା ପରେ କଟକ ମହିଳା ଥାନା ପୋଲିସ ସୋରିନ ଭଟ୍ଟଙ୍କ ବିରୋଧରେ IPC ଧାରା 376(2)(N), 493(341), 417(323) ଓ 506(5)ରେ ମାମଲା ରୁଜୁ କରିଛି। ଯୁବତୀଙ୍କୁ ଜୋନ 2 SP ଓ ମହିଳା ଥାନା IIC ପଚରାଉଚରା କରିବା ପରେ ଡାକ୍ତରୀ ମାଇନା କରାଇଛନ୍ତି। ଯୁବତୀଙ୍କର CRPC ଧାରା 161(1)ରେ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ସୋରିନଙ୍କୁ ପୋଲିସ ପକ୍ଷରୁ ଯୋଗାଯୋଗ କରାଯାଉଥିବା ବେଳେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ସ୍ପେଶାଲ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଛି। ମହିଳା ଥାନାକୁ ଇଣ୍ଟରେଷ୍ଟ କରାଯାଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ମହିଳା ଜଣକ ମହିଳାଙ୍କୁ କୁହାଯାଇଛି ଯାଇକିରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି ସେ ଅନୁସାରେ ଆମେ ପ୍ରଥମେ FIR ପଞ୍ଜୀକୃତ କରିବୁ। FIR କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେପଟେ ଏନେଇ ସୋରିନଙ୍କ ସହ ଯୋଗାଯୋଗ କରାଯାଉଥିବା ବେଳେ ତାଙ୍କ ତରଫରୁ କୌଣସି ଉତ୍ତର ମିଳିପାରି ନାହିଁ। କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।